आज मैं आपण मान सहित बहुत ही टेस्टी आलुर एक चटपटा स्नाक्स रेसीपी सेयार करने को चाहती जहाँ बिना ब्रेड बिना अटा बिना मैदार आपन को बनई कि देखेबी एकदम नूरेपी आपण मैने निश्चित भाव ट्राए करेंगे कहीं ना खाया बहुत ही टेस्ट और बहुत मजादार होता है तेज चलतु डेरी नक रेसीपी स्टार्ट ଏବେ ଆମେ ସ୍ନାକ୍ସ ପାଇଁ ଷ୍ଟଫିଙ୍ଗ୍ ବନେଇବା ତ ସେଥିପାଇଁ ମୁଁ ଏଠି ଗୋଟେ ଗ୍ୟାସ୍ ଉପରେ ପ୍ୟାନ୍କୁ ଗରମ ହେବାକୁ ରଖିଦେଇଥିଲି ପ୍ୟାନ୍ ବି ଆମର ଗରମ ହୋଇଗଲାଣି ସେଥିରେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଦେଲିଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ ଏବଂ ସେଥିରେ ଦୁଇ ପିଞ୍ଚ ପାଖାପାଖି ହେଙ୍ଗୁ ଅଧ ଛୋଟ ଚାମଚ ସୋରିଷ ଆଉ ଅଧ ଛୋଟ ଚାମଚ ଜିରା ଦେଇକି ତାକୁ ଟିକିଏ ଭାଜି ନେଉଛି ଜିରା ଆଉ ସୋରିଷ ଆମର ଏଠି ଭଲ ଭାବରେ ଫୁଟିଗଲାଣି ଏବେ ଆମେ ସେଥିରେ କଞ୍ଚା ଲଙ୍କା ଦେଇଦେବା ତ ଏଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ ଅଧ ଇଞ୍ଚି ଅଦାକୁ ମଧ୍ୟ ଛେଚିକି ଦେଇଦେଲି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେଲି ଏବେ ଆମେ ଏହାକୁ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା ଏଠି ଦେଖନ୍ତୁ ପିଆଜ ଆମର ଭଲସେ ଭାଜି ହୋଇଗଲାଣି ଆମକୁ ପିଆଜକୁ ବେଶୀ ବ୍ରାଉନ୍ କରିବାର ନାହିଁ ଏମିତି ହାଲକା କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା ଏବେ ଆମେ ଏଥିରେ ଟମାଟୋ ଦେଇଦେବା ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟିକି ଦେଇଦେଲି ଆଉ ଟମାଟୋ ଜଲ୍ଦି ସଫ୍ଟ ହେଇଯିବା ପାଇଁ ଏଠି ମୁଁ ଅଧ ଛୋଟ ଚାମଚ ଲୁଣ ମଧ୍ୟ ଦେଇଦେଲି ଏବେ ଆମେ ଏହାକୁ ମିକ୍ସ କରିନେବା ଆଉ କଭର୍ କରିକି ଦୁଇରୁ ତିନି ମିନିଟ୍ ଏହାକୁ ସିଝିବାକୁ ଦେବା ତ ଏଇଠି ଦେଖନ୍ତୁ ଦୁଇ ତିନି ମିନିଟ୍ ପରେ ଟମାଟୋ ବି ଆମର ବହୁତ ବଢ଼ିଆ ସଫ୍ଟ ହେଇଯାଇଛି ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେଇଦେବା ତ ଗୁଣ୍ଡ ମସଲାରେ ଏଠି ମୁଁ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇ ଦେଉଛି ଅଧ ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଇଦେଲି ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇ ଦେଉଛି ଏବେ ଆମେ ଏହାକୁ ହାଲକା ଟିକିଏ ଭାଜି ନେବା ଏଠି ମୁଁ ଜିରା ପାଉଡ଼ର ଦେବାକୁ ଭୁଲି ଯାଇଥିଲି ତେଣୁ ଅଧ ଛୋଟ ଚାମଚ ଜିରା ପାଉଡ଼ର ଦେଇକି ତାକୁ ଭଲ ଭାବରେ

इथे सब सबु को बहुत छोट छोट कर काटिकी नाहीची आता चांगले चपर चप करे स्वाद अनुसार लुण देदेवा तर इथे मग अध छोट चमच लुण देदेऊची ए आम्ही या भर मिक्स कर नवा फ्लेम लोक ए परिवा गुडक्र मसला सहित बढिया से भाजी नवा इथे देखत परिवा मसला सहित बढिया से मिक्स होईल आजीमध्ये होला କିନ୍ତୁ ଏଇଠି ଆମର ଟିକିଏ ମସଲା ତଳେ ଲାଗିଯାଉଛି ତେଣୁ ମୁଁ ଏଇଠି ଦୁଇରୁ ତିନି ଟେବୁଲ୍ ସ୍ପୁନ୍ ପାଖାପାଖି ପାଣି ଦେଇଦେଲି ଏବେ ଆମେ ଏହାକୁ ମିକ୍ସ କରିନେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ ତିନିରୁ ଚାରି ମିନିଟ୍ କୁକ୍ ହେବାକୁ ଦେବା ଯାହାଫଳରେ କି କ'ଣ ହେବ ନା ଆମର ଭେଜିଟେବୁଲ୍ସ ଗୁଡ଼ା ସବୁଯାକ ବଢ଼ିଆ ସେ ସିଝିଯିବ ଏହାକୁ କଭର୍ କରିକି କୁକ୍ କରିବାର ଆମକୁ ପାଖାପାଖି ତିନିରୁ ଚାରି ମିନିଟ୍ ହେଇଗଲାଣି ଏଇଠି ଦେଖନ୍ତୁ ପରିବାରୁ ପାଣି ପୁରା ଶୁଖିଯାଇଛି ଆଉ ପରିବା ମଧ୍ୟ ଆମର ପାଖାପାଖି ଏଇଟି ପରସେଣ୍ଟ କୁକ୍ ହୋଇଯାଇଛି এবার আমি সে আলু দাব তো এইটিয়ম সাইজর আলুকে সিজাই তার চোপা কু ছড়ি তা গ্রেটরের গ্রেট করে নিয়ে আপনার চাইলে হাতের চকটিকি মধ্যে পে এবার আমি এই আলুকে পর বড়ে মিক্স করে নারু পাঁচ মিনিট মিডম ফ্লেমরে এই আলু মশলা কে ভাজবা আলু মশলা কে যেতে বড়িয়া সে ভাজবা এই স্যাকসর টেস্ট সেতে ব্যাঁ আসি থাকে এবার আমি এতে ছোট চামচ ব্লাক সল্ট দাওয়া আউ গে ছোট চামচ চাট মশলা দাওয়া চাট মসলা দবা দ্বারা এই আলু মসলার টেস্ট বহুত বড়িয়া আসি থাকে এবার আমি এখন ভালোভাবে মিক্স করি নবা তো এটি দেখুন আমার আলু মশলা বনিক রেডি হয়ে যাই এবার আমি গ্যাস র ফ্লেম কফ করে এখন থা হওয়া দবা এবার গোটে কড়াই আমি দুই কপ পা যাওয়া সে অধ চামচ লুণ দা আউ গোটে ছোট চামচ রিফাইন্ড অয়েল দি কুটিকে গরম হওয়া দবা ପାଣି ଗରମ ହୋଇଗଲେ ସେଥିରେ ଆମେ ଗୋଟେ କପ୍ ସୁଜି ଦେଇଦେବା ଆଉ ତାକୁ କଣ୍ଟିନ୍ୟୁଅସ୍ଲି ଘାଣ୍ଟିବା ଯେମିତିକା ଗେଟା ନ ପଡ଼େ ସାଧାରଣତଃ ସୁଜିକୁ ସିଝିବାକୁ ପାଖାପାଖି ପାଞ୍ଚରୁ ଛଅ ମିନିଟ୍ ଲାଗିଯାଏ ତେଣୁ ଆମେ ଏହାକୁ ଏମିତି କଣ୍ଟିନ୍ୟୁସ୍ଲି ଘାଣ୍ଟିବା ଯେପର୍ଯ୍ୟନ୍ତ ସୁଜି ଆମର କାଠୁଆ ହୋଇଯାଇନି ବା ଡୋ ଫର୍ମକୁ ଆସିଯାଇନି ସେ ପର୍ଯ୍ୟନ୍ତ ଆମେ ଏହାକୁ ଆଡ଼ିକାରେ ଘାଣ୍ଟିବା ଏଠି ଦେଖନ୍ତୁ ସୁଜି ଆମର କଡ଼େଇରୁ ଛାଡ଼ି ଆସିଲାଣି ଆଉ ବଢ଼ିଆ ସେ ସିଝିକି ଡୋ ଫର୍ମକୁ ଆସିଯାଇଛି ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଏହାକୁ କଭର୍ କରିକି ପାଞ୍ଚରୁ ସାତ ମିନିଟ୍ ଛାଡ଼ିଦେବା ଏଠି ପାଞ୍ଚ ମିନିଟ୍ ପରେ ସୁଜି ଆମର ହାଲକା ଟିକିଏ ଗରମ ଅଛି ଏବେ ଆମେ ଏହାକୁ ଗୋଟେ ବଡ଼ ଜାଗାକୁ ବାହାର କରି ନେବା ଏବେ ଆମେ ହାତରେ ଟିକେ ତେଲ ଲଗାଇ ନେଇକି ଏ ସୁଜିକୁ ହାଲକା ଗରମ ଥିବାବେଳେ ଭଲ ଭାବରେ ଦଳି ନେବା ଯେତେ ବଢ଼ିଆ ସେ ଆମେ ଏଇ ସୁଜିକୁ ଦଳିବା ଆମର ରେସିପିଟି ସେତେ ବଢ଼ିଆ ବନିବ ଏଇଠି ଦେଖନ୍ତୁ ସୁଜିକୁ ମୁଁ ଚାରିରୁ ପାଞ୍ଚ ମିନିଟ୍ ଦଳିଲା ପରେ ସୁଜି ଆମର ବଢ଼ିଆ ସେ ଚିକଣ ହେଇକି ଦଳି ହେଇଯାଇଛି ଏବେ ଆମେ ଏହାକୁ ସାଇଡ଼କୁ ରଖିବା ଏଇଠି ଆମର ସୁଜିର ଡୋ ପ୍ରସ୍ତୁତ ହୋଇଯାଇଛି ଆଉ ଷ୍ଟଫିଙ୍ଗ୍ ମଧ୍ୟ ରେଡ଼ି ହୋଇଯାଇଛି ଏବେ ଚାଲନ୍ତୁ ଆମର ସ୍ନାକ୍ସ ବନେଇବା ଆରମ୍ଭ କରିବା ତ ଏଇଠି ଲେମ୍ବୁ ଆକାରର କିଛି ଡୋ ନେବା ଆଉ ତାକୁ ଏମିତି ହାତରେ ଟିକେ ଗୋଲ କରି ନେବା ଯେମିତିକା ଆମେ ରୁଟି ବନେଇବା ପାଇଁ ଅଟା ଗୁଳା ବନଉଛେ ଠିକ୍ ସେହିପରିକା ଆମେ ଏଇ ଗୁଳାଟିକୁ ବନେଇବା କିନ୍ତୁ ଟିକିଏ ଛୋଟ ଗୁଳା ବନେଇବା ଏଠି ମୁଁ ଗୋଟେ ଲୁଗାର ଜରି କାଟିକି ନେଇଯାଇଛି ଏବେ ଆମେ ଏଇ ଜରି ଉପରେ ଟିକିଏ ତେଲ ଲଗାଇ ନେବା ଏବେ ଆମେ କ'ଣ କରିବା ନା ଯେଉଁ ଗୁଳା ବନେଇଥିଲେ ସେଇ ଗୁଳାକୁ ଏଇ ଜରି ମଝିରେ ରଖିକି ଗୋଟେ ଥାଳି କିମ୍ବା ଚପା ସାହାଯ୍ୟରେ ତାକୁ ଟିକେ ପ୍ରେସ୍ କରି ନେବା ଏଠି ଦେଖନ୍ତୁ ଆମର ଗୋଟେ ପୁରୀ ସେପରେ ଇଏ ଆସିଯାଇଛି ଏବେ କ'ଣ କରିବା ନା ଯେଉଁ ଷ୍ଟଫିଙ୍ଗ୍ ଆମେ ବନେଇକି ରଖିଥିଲେ ସେ ଷ୍ଟଫିଙ୍ଗ ରୁ କିଛି ନେଇକି ତା'ର ସେଣ୍ଟରରେ ରଖିନବା तो ये मुझापाखी दे चफिंग देदेली स्टफिंग को टिके स्क्वा कहीं स्क्स को स्कोर सेप्रे बनाऊे शेप तो से रे स्टफिंग रखिले आमको फोल्ड को बहुत सहज हाब ये देखता तो मुझ साइड रु फोल्ड करें आर दुई साइड को मध्य। फोल्ड कर देखु तो। दुई साइड को लगे आमको बिल्कुल भी स्लरी कि तो दरकार हम बहुत आराम से लग जाए एवं बढ़िया परफेक्ट सेप्र स्क्स बनिकी रेडी हो जाए ये मुझे गोटे स्क्यर बन रेडीदे ये मुंशं आउ गोटे बनई कि देखा आपड़ चाहिए गोल सेप्रे बन पारे कि नू आ अलग प्रकार बनाया कोम स्क्सर सेप्रे आनातु निश्चित भाव देखा भल लगे आ खाक बहुत भल लगे ये देखे तो मुझिंग देक दुई साइड रु उठे चिपके नेली सैड आराम से चिपके नवा ये देखिए तो बहुत सहजरे यहा बन की थाभरी भावना आम सबुतक स्नाक्स को प्रथम रेडी नापर आम छाणी ये देखता सबुतक स्नाक्स गुड़ाक बनई कि रेडी नहीं चलत तो छाणी छाणीबा ତ ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ପ୍ରଥମରୁ ତେଲ ଗରମ ହେବାକୁ ରଖିଦେଇଥିଲି ତେଲ ବି ଆମର ବଢ଼ିଆସେ ଗରମ ଅଛି ଏବେ ଆମେ ଗୋଟିଏ ଗୋଟିଏ କରିକି ଯେତିକି ସ୍କ୍ୱାର ଏଥିରେ ଜାଗା ହେବ ସେତିକି ସ୍କ୍ୱାର ଦେଇକି ଛାଣିବା ତ ଏଇଠି ମୁଁ ଅଳ୍ପ ତେଲ ୟୁଜ୍ କରିଛି ତେଣୁ ମୁଁ ଏଠି ତିନୋଟି ସ୍କ୍ୱାର ଦେଇକି ଛାଣୁଛି ଯେତେବେଳେ ପର୍ଯ୍ୟନ୍ତ ଏ ସ୍କ୍ୱାର୍ର ଗୋଟେ ସାଇଡ଼ ହାଲକା କଲର ଟିକେ ଚେଞ୍ଜ ନ ହେଇଥିବ ସେ ପର୍ଯ୍ୟନ୍ତ ଆମେ ଏହାକୁ ଓଲଟାଇବାନି ଏଠି ଦେଖନ୍ତୁ ସ୍କ୍ୱାର ଆମର ଗୋଟେ ସାଇଡ଼ ହାଲକା ଟିକିଏ କଲର୍ ଚେଞ୍ଜ ହେଇଗଲାଣି ଏବେ ମୁଁ ଏହାକୁ ଓଲଟାଇ ନେଉଛି एमि एपट सेपट गरिक स्क्वार गुड्नु आढियासे छाणिवा जे पर्न्तवार गुडिक क्रिस्पी आउ गोल्डन ब्राउन कलर नहैप्त आम यहाँ छाणि त स्क्वार को अरू कलर चेन्ज गोल्डन ब्राउन कलर आसिगलाउ क्रिस्पिया लाग सेम प्रोसेस बाकित स्क्वावार गुडिकाणि नै म सबुत स्नास गुडा बढिया से गोल्डन ब्राउन आउँ क्रिस्पि छाणि

तो आपण मैंने भी मोर यही स्नाक्स रेसीपिटी को घर निश्चित भाव में ट्राए करूँ आपन को निश्चित पसंद आसो जदि मोर येपिटी आपन पसंद आसे तेब मो भिड को लाइक एवं शेयर करदे मो चेल को सब्सक्राइब करने को भूलानी रोचे धन्यवाद